ଖଇରାରେ ଜେଏମ୍ଏଫ୍ସି କୋର୍ଟ ଖୋଲିବା ନେଇ ସାଧାରଣରେ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ରାଜ୍ୟ ସରକାରଙ୍କ ଠାରେ ବାରମ୍ବାର ଦାବି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜେଏମ୍ଏଫ୍ସି କୋର୍ଟ ଖଇରା ଠାରେ ଖୋଲାଗଲା ନାହିଁ। ଖଇରା ବ୍ଲକ ପରିସରରେ ରାଜୀବ ଗାନ୍ଧୀ ଭବନରେ ଅସ୍ଥାୟୀ ଭାବରେ କୋର୍ଟ ଖୋଲାଯିବା ପାଇଁ ସମସ୍ତ ବ୍ୟବସ୍ଥା ତା 27/2023 ଲିଖ ଚିଠି ନମ୍ବର 1269 ଅନୁଯାୟୀ ସମାପ୍ତ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ବିଧାୟକ ଜିଲ୍ଲାପାଳ ନ୍ୟାୟ ଦେବାରେ ଖଇରା ଜନସାଧାରଣଙ୍କୁ ଅବହେଳା କରୁଛନ୍ତି। ତୁରନ୍ତ କୋର୍ଟ ଖୋଲା ନଗଲେ ଆଗାମୀ ଦିନରେ ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ବହୁ ଗରିବ ହରିଜନ ଆଦିବାସୀ ଲୋକ ଦାବି କରିଛନ୍ତି। ଏ ବିଷୟରେ ସମାଜସେବୀ ଶ୍ରୀ ଅଭିରାମ ମହାପାତ୍ର, ଗଦାଧର ବାରିକ, ଶଙ୍କର୍ଷଣ ପରିଡ଼ା, ମାନସ କୁମାର ମହାପାତ୍ର, ଜନ୍ମଞ୍ଜୟ ଶତପଥୀ, ପଦ୍ମଲୋଚନ ଦାସ, ଚକ୍ରଧର ବାରିକ, ଅରୁଣ କୁମାର ଦାସ, ସ୍ୱାଭାବିକ ଜେନା ତୁରନ୍ତ କୋର୍ଟ ଖୋଲାଯିବା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ପାଥାଳିଆ ନ୍ୟୁଜ୍।